ପ୍ରୋଗ୍ରାମ ଏଠି ଦୁଇ ତିନିଟା ପ୍ରୋଗ୍ରାମ ଅଛି। ବିଶେଷ କରି ଆମେ ଏଠି ଗୋଟେ ରିଭ୍ୟୁ ରଖିଥିଲୁ ଯେ ଜଳଶକ୍ତି ଅଧୀନରେ ଯେଉଁ ଘରେ ଘରେ ଯେଉଁ ପାଣି ପହଞ୍ଚିବ, ହର ଘର ଜଲ ଜଲ ଜୀବନ ମିଶନ ଆନୁକୂଲ୍ୟରେ, ସେଇଟା ଉପରେ ଆମର ଗୋଟେ ରିଭ୍ୟୁ ଅଛି। ଆଉ ତା ସାଙ୍ଗରେ ଏଠି ଯେଉଁ ବିଦ୍ୟାଳୟରେ ବିଶେଷ କାର୍ଯ୍ୟକ୍ରମ ଅଛି, ତାପରେ ଫେର ଆମେ ଭୁବନେଶ୍ୱରକୁ ଫେରିଯିବା। ଆଉ ରାସ୍ତାରେ ଗୋଟେ ବସ୍ତିକୁ ବି ଆମେ ଯିବା, ଆଦିବାସୀ ବସ୍ତିକି, ସେଠି ତାଙ୍କ ସାଙ୍ଗରେ ଟିକେ ଆମେ ଆଲୋଚନା କରିବା। ଯଦି ସମୟ ହୁଏ ଏଠି ଯେଉଁ ଗୋଟେ ନଦୀ ଅଛି, ସେ ନଦୀ ମୁହାଣରେ କିପରି ଭାବରେ ସେଠି ପାଣି ଯେଉଁ ଡ୍ରେନେଜ୍ ହୋଇପାରୁନି ଠିକ୍ ଭାବରେ, ଏବଂ ଅନେକ ସମୟରେ ପାଣି ଏଠି ଠିଆ ହୋଇକି ରହୁଛି, ସେ ବିଷୟରେ ମଧ୍ୟ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ଟିମ୍ ବି ଆସିଛି, ରାଜ୍ୟ ସରକାରଙ୍କର ମଧ୍ୟ ଟିମ୍ ଅଛି। ମିଳିତ ଭାବେ ଆମେ ସେଇଟାକୁ ଟିକେ ଅନୁଧ୍ୟାନ କରିବା, ଅନୁଧ୍ୟାନ କଲାପରେ ଫେର୍ କ'ଣ କରାଯାଇପାରିବ ସେ ଦିଗରେ ଆମେ ପଦକ୍ଷେପ ନେବୁ। ସେ କଥା ଶୁଣନ୍ତୁ, ଏ କଥା ତ ବହୁତ ଯେ ପାର୍ଲାମେଣ୍ଟରେ ଅନେକ ଥର ଡିବେଟ୍ ହୋଇଛି, ଡିବେଟ୍ ହେଲା ପରେ ଏଇ ବିଲ୍ଟା ପାସ୍ ହୋଇଛି, ତେଣୁ ଇଏ ଗୋଟେ ଏବେ ଚାଲିଛି। ଯେହେତୁ ତାକୁ ରାଜନୀତି କରିକି କଂଗ୍ରେସମାନେ ଯେଉଁ ମାନେ କ'ଣ କୁହାଯିବ, ସେ ମଣ୍ଡି ଫଣ୍ଡି ଯେଉଁ ବ୍ୟବସ୍ଥା ଉଚ୍ଛେଦ ହୋଇଗଲା, ସେଥିରେ ତାଙ୍କର ଟିକେ ଦାନାରେ ଧୂଳି ପଡ଼ିଲା ଭଳିଆ ହୋଇଛି, ତ ସେଇପାଇଁ ଆଉ ସେ ଗୋଟେ କଷ୍ଟଟା ସହିପାରୁନାହାନ୍ତି ବେଳେ କ'ଣ ହେତୁ ଗୋଟେ ଡ୍ରାମା କରିବେ କି ନାହିଁ, ଇଏ ସେ ଗୋଟେ ଡ୍ରାମା ଭିତରେ, କିନ୍ତୁ ମୁଁ କାହିଁ ନଜର କରେନି କେଉଁଠି କଳା ପତାକା ଗୋଟେ ଡ୍ରାମାଟା କରୁଛି। ନାଇଁ, ଆମେ ଫୋକସ୍ ଅଛି ଯେ ଯେତିକି ସବୁ ଆମର ଫଣ୍ଡସ୍ ଆସୁଛି, ପ୍ରକୃତରେ ସେ ଫଣ୍ଡସ୍ ଠିକ୍ ଭାବରେ ଖର୍ଚ୍ଚ ହେଉଛି କି ନାହିଁ, ସେ ବିଷୟରେ ଆମେ ଟିକେ ଏବେ ବିଭିନ୍ନ ଜାଗାରେ ରିଭ୍ୟୁ ବି କରୁଛେ। ଆଉ ବିଶେଷ କରି ଆୱାରନେସ୍ ବି ଟିକେ କମ୍ ଅଛି, ଆମେ ଯେତିକି ଲକ୍ଷ୍ୟ କରିଛୁ, ତେଣୁ ଆମର ଯେଉଁ ଟ୍ରେନିଂ ରିସର୍ଚ୍ଚ ଆଣ୍ଡ ଇନଷ୍ଟିଚ୍ୟୁଟ୍ ଗୋଟେ ଅଛି, ତାକୁ କୁହାହୋଇଛି, ଆଉ ତୁମେ ତାକୁ ଗୋଟେ ବିଭିନ୍ନ ଆୱାରନେସ୍ ପ୍ରୋଗ୍ରାମ୍ ଗୋଟେ କର ଯେଉଁ ଟ୍ରାଇବାଲ୍ ବେଲ୍ଟମାନଙ୍କରେ, ସୋ ଦେଟ୍ ସେମାନେ ଜାଗୃତ ହେବେ, ଏବଂ ଜାଗୃତ ହେଲା ପରେ ସେମାନେ ଷ୍ଟ୍ରିମ୍ ଲାଇନ୍କୁ ସେ ଆସିପାରିବେ, ଏଥିରେ କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏ ବିଷୟରେ ଆପଣ ସଂଘୀୟ ବ୍ୟବସ୍ଥାରେ ଭାରତ ସରକାର ପଇସା ଦେଇଦିଅନ୍ତି, କିନ୍ତୁ କାର୍ଯ୍ୟକାରୀ ଯେଉଁ ୱାର୍କଆଉଟ୍ କରିବାଟା ହେଉଛି ରାଜ୍ୟ ସରକାରଙ୍କ, କିନ୍ତୁ ରାଜ୍ୟ ସରକାରମାନେ ଏଥିରେ ଯଦି ଟିକେ ଧ୍ୟାନ ଦେବେନି, ତାହେଲେ ତ ମୁଁ ଭାବୁଛି ଏ ଯେତେ ସବୁ ସମସ୍ୟାର ସମାଧାନ ହେବାଟା କଷ୍ଟକର ଅଛି, କାରଣ ମେକାନିଜିମ୍ଟା ଭାରତ ସରକାର ନାହିଁ, ମେକାନିଜିମ୍ ହେଉଛି ରାଜ୍ୟ ସରକାର, ସବୁ ପ୍ରକାର ବ୍ୟବସ୍ଥା ସିଆଡ଼ୁ ସେ କରିବେ, କିନ୍ତୁ ତାକୁ ଯଦି ଠିକ୍ ଭାବରେ ଆମେ କରିବା ନାହିଁ, ପବ୍ଲିକର ମନି ପବ୍ଲିକ ପାଇଁ ଯଦି ଆମେ ଠିକ୍ ଭାବରେ ୟୁଟିଲାଇଜ୍ କରିବାନି, ତାହେଲେ ତ ସେଇଟା ଦୁର୍ଭାଗ୍ୟଜନକ। ତେଣୁ ଆପଣମାନଙ୍କ ଜରିଆରେ ମୁଁ ଆଗ୍ରହ ରଖିବି ଯେ ରାଜ୍ୟ ସରକାର ନିଶ୍ଚିତ ଭାବରେ ଏଥିପ୍ରତି ଧ୍ୟାନ ଦିଅନ୍ତୁ, ଏବଂ ଯାହା ଯାହା ସମସ୍ୟା ଅଛି ସେ ସମାଧାନର ଗୋଟେ ରାସ୍ତା ଗୋଟେ ବାହାର କରନ୍ତୁ। ଉତ୍ତରଦାୟୀ ଅଛି, ଆମେ ବାରମ୍ବାର ସେଟାକୁ ତାଗିଦ କରୁଛୁ, କିନ୍ତୁ ତାଗିଦ ସତ୍ତ୍ୱେ ବି ସେମାନେ ଯଦି ଭୁଲ ରାସ୍ତାରେ ଯିବେ, ତାର ଗୋଟେ ଯେଉଁ ସଂଘୀୟ ବ୍ୟବସ୍ଥା ଅଛି, ସେଇ ସଂଘୀୟ ଢାଞ୍ଚାରେ ହିଁ ଆମେ ଯାହା ଯେତିକି କରିବା କଥା କରିବା, କିନ୍ତୁ ତାଙ୍କର ମଧ୍ୟ ଦାୟିତ୍ୱ ରହୁଛି ଯେ ତାକୁ ଗୋଟେ କେମିତି ପ୍ରପର୍ଲି ୟୁଟିଲାଇଜ୍ କରିବା। ଅନେକ ସମୟରେ ସେ ମାନେ ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଦେଇପାରୁନାହାନ୍ତି, ଡିଲେ ହେଉଛି, ଆଉ ଇଆଡ଼େ ଖାଲି କହୁଛନ୍ତି କ'ଣଟା କେନ୍ଦ୍ର ସରକାର ଅବହେଳା କରୁଛନ୍ତି, ଆରେ କେନ୍ଦ୍ର ସରକାର ଅବହେଳା କରୁଛନ୍ତି କେଉଁଠି, ତୁମେ ୟୁଟିଲାଇଜେସନ୍ ଯଦି ଦେଇପାରିବନି ଠିକ୍ ଟାଇମ୍ରେ, ତାହେଲେ ପୁଣି କେମିତି ହେବ। ତେଣୁ ଏସବୁ ରାଜ୍ୟ ସରକାର ଉପରେ ବହୁତଟା ଡିପେଣ୍ଡ କରୁଛି, ଆମେ କେବଳ ତାଗିଦ କରିବା ସଂଘୀୟ ବ୍ୟବସ୍ଥାରେ, ଆଉ ଅଧିକରୁ ଅଧିକ ଆମର ବି କିଛି ମେକାନିଜମ୍ ଅଛି, ଆମେ ଟାଇମ୍ ଟୁ ଟାଇମ୍ ସେଟାକୁ ଆମେ ଦେଖିପାରିବୁ। କ'ଣ ପରାମର୍ଶ ଦେବେ ରାଜ୍ୟ ସରକାର? ଯେଉଁ ମୁଁ କହିଲି ଯେ ସଂଘୀୟ ବ୍ୟବସ୍ଥାରେ ଯେଉଁ ଆମର ଯେତେ ସବୁ ଫଣ୍ଡିଂ ହେଉଛି ବିଭିନ୍ନ ଡିପାର୍ଟମେଣ୍ଟକୁ, କେବଳ ଯେ ଜଳଶକ୍ତି ନୁହେଁ, ଆମର 41ଟା ଡିପାର୍ଟମେଣ୍ଟକୁ ଭାରତ ସରକାର ଯେଉଁ ପଇସା ଦେଉଛନ୍ତି, ସେସବୁ କାମକୁ ଯଦି ଠିକ୍ ଭାବରେ ସେ କରନ୍ତେ, ମୋତେ ଲାଗୁଛି ଏତେ ସବୁ କଥା ଆପଣମାନେ ଆଉ ପଚାରିବାକୁ ନଥିଲା।